କେମିତି ଯଦି ପାର୍ଟି କରିବି ତାହେଲେ କୁଆଡ଼େ ପଳେଇବ ତଁକେ ଲୁଚି ଲୁଚିକି ଯିବି ଏମିତି ବାଗରେ ତ ଚୁଟିକି ଧରିକି ଏମିତି କୋଚଡ଼ିବି ତାକେ ନାକରୁ ସିଙ୍ଗାଣି ବାହାରିବ ସେ ସିଙ୍ଗାଣି ତା ମୁହଁ ସାରା ବୋଳିବି ବେକରେ ବାକୁଡ଼ା କେମିତି ଦଣ୍ଡ ପାଣି ମୁଁ ଦୁଆର ମୁଡ଼କି ଆଣିକି ତୁଳସୀ ଚଉରା ଥୋଇ ଦେଇଛି ମୁଁ ଜାଣିନି ଏ ଭଗବାନ ମା ବୃନ୍ଦାବତୀ ତୁ ଏ ଦଣ୍ଡ ପାଣି ସାହା ହେଇତା ଏ ଦେଖୁନୁ ଇଏ ଗୋଟେ ତୁଳସୀ ଗଛ ବି ଉପରେ ଲଗେଇନି ଫୁଲ ଦଇନି କିଛି କରୁନି ପଳେଇଛି ମାଲୋ କ୍ଷମା କରିଦେବୁ ଭକ୍ତକୁ ଏ ରାତି ଅଧେ ତତେ ପୂଜା କରୁଛି ଏ ଭଗବାନ ଫୁଲ ରଖିବା ପାଇଁ ବଢ଼ିଆ ସେଟିଂ ହେଇଛି ଖାଇଦେ ଭୋଗରାଗ ନାହିଁ ଗୋଟେ ଫୁଲ ଖାଇଦେ ଏ ଭଗବାନ ଏଇଟା ବି ଗୋଟେ ଭୋଗ ଖାଇଦେ ଏଇଟା ମୁଁ ଟିକେ ଖାଇଦେଉଛି ଏ ଭଗବାନ ବାଳ କାଟି तक 4 दिन